ଜାଣିଛୁ ନା ପାହାଡି କିଏ ଝିଅକୁ ପାଇଯାଇଛି ଦିନ ରାତି ସଦାବେଳେ ଫୋନ ର ତା ସହିତ ଗପୁଥିବ କଣ ହଁ ସତରେ? ଡାକିଲାକୁ ବି ଆଉ ଶୁଣୁନାହିଁ। ଭାଇ ଦେଖ ଆସିଲା ଭାଇ 2,000 years later. ବେ ଆକାଶ ଆଜି ରାତିର ଯେ ଫିଷ୍ଟ କରିବା କାହିଁ ତ କିଛି କହିଲୁନି ଚିକେନ କରିବା ନା ମଟନ କରିବା କିସ କରିବା ଘୁଷୁରି କହିବା। ଘୁଷୁରୀ ବଢିଆ ହବ ଘୁଷୁରୀ କଲେ ପାଡି ମିଶିବୁ ନା ସେଇଟା ତ ଆଜି ରାତିରେ ଆମର ଫିଷ୍ଟ ହଉଛୁ ଘୁଷୁରୀ ଫିଷ୍ଟ କିଏ ଝିଅ ସହିତ କଥା ହଉଛୁ ଭାଇ ମାନଙ୍କୁ ଭୁଲିଗଲାନି ଦେଖ ତୁ ଜାଣିଛୁ କିଏ ଝିଅଟା ପତା ନେଇ ତାକୁ ଆଜି ଦେଖିଆ କାହା ସହିତ କଥା ହଉଛୁ ଆଜି ମିଶିକି ଗୋଟେ କିଛି ଗୋଟେ କରିବା ଜଣା ପଡିବା କାହା ସହିତ କଥା ହଉଛୁ ହେଲା A few moments later. ଦେଖିବା ପାଣି ବିଷ କରୁଛି।